ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଘଡ଼ଘଡ଼ି ସହ ବର୍ଷା ପବନ ଆଶଙ୍କା ଦଶ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ଓଡ଼ିଶା ଭୁବନେଶ୍ୱର ୟୁନିଟ୍ ଛଅ ଠାରେ ବିଜୁ ଜନତା ଦଳ ବିଜେଡ଼ି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଅକ୍ଷୟ ତୃତୀୟା ଅବସରରେ ଲୋକାର୍ପଣ କରିଛନ୍ତି জুন্ কোড়িয়ে বিশ্ব বিশ্বপ্রসিদ্ধ রথযাত্রা এনে রবিবার পবিত্র অক্ষয় তৃতীয়ে পূজার্চনা সহ রথ নির্মাণ কার্য অনুকূল হয়েছে পুরী সৌরা ভাষা সম্মিনী উদযাপিত জগন্নাথ সবর সম্পর্ক আবেগময় ছতিশগড় ব্যারেজ নির্মাণের প্রবাহ সোনপুর মহানদীনে কমুছে জলপ্রবাহ ইংরেজি প্রেম ওড়িয়া নামফলক না তিরিশ ব্যবসায়ী প্রতিষ্ঠানক নোটিস ନିର୍ବାଚନ ରାଜନୀତିରେ ପୁନଃ ପ୍ରବେଶ ଲାଗି ଅମଙ୍ଗ ତଥାଗତ ଶତପଥୀ ଢେଙ୍କାନାଳ ଦିନକୁ ଦିଆଯାଉଛି ସାତ ହଜାର ତିନିଶହ ଆହାର ଏସ୍ସିବିରେ ବଢ଼ିଲା ଚାରିଶହ ଆହାର ତଥାପି ନିଅଣ୍ଟ କଟକ ନୂଆ ରୂପ ନେଲା କରୋନା ଏଫ୍ୟୁ ୱାନ୍ ଏଫ୍ୟୁ ଟୁ ମ୍ୟୁଟେସନ୍ ଚିହ୍ନଟ ଅଠେଇଶ ଆକ୍ରାନ୍ତ ଭାରତ ଜାତୀୟ ସୁରକ୍ଷା ଆଇନୟାନି ଏନ୍ଏସ୍ଏ ବଳରେ ଗିରଫ ହୋଇଥିବା ଅଣତିରିଶ ବର୍ଷୀୟ ଖଲିସ୍ତାନୀ ବିଚ୍ଛନ୍ନତାବାଦୀ ଅମୃତପାଲ ସିଂଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ଆସାମର ଡିବ୍ରୁଗଡ଼ ଜେଲ୍କୁ ନିଆଯାଇଛି ଭାରତ ବିରୋଧୀ ଷଡ଼ଯନ୍ତ୍ର ଚଳାଇଥିବା ଅମୃତପାଲ ଏସ୍ଆଇ ସମ୍ପୃକ୍ତି ନେଇ ଜେରା କରାଯିବ ସୁପ୍ରିମକୋର୍ଟକୁ ବାର୍ କାଉନ୍ସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ ସମଲିଙ୍ଗୀ ବିବାହ ପ୍ରସଙ୍ଗ ବ୍ୟବସ୍ଥାପିକାକୁ ଛାଡ଼ି ଦିଆଯାଉ ମଧ୍ୟପ୍ରଦେଶରେ କୋନୋ ନ୍ୟାସନାଲ୍ ପାର୍କରେ ଆଉ ଗୋଟିଏ ଚିତାର ମୃତ୍ୟୁ ଘଟିଛି ଜାମ୍ମୁ କାଶ୍ମୀରରେ ପୁଞ୍ଚ ସ୍ଥିତ ମେନ୍ଧାର ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣରେ ପାଞ୍ଚ ଯବାନ ଶହୀଦ୍ ହୋଇଥିଲେ ଏହି ଘଟଣାରେ ତିରିଶ ଜଣଙ୍କୁ ପଚରାଉଚରା ଲାଗି ଅଟକ ରଖାଯାଇଛି ଜାମ୍ମୁ କାଶ୍ମୀର କେନିଆର ଜଣେ ପାଦ୍ରିଙ୍କ ନିର୍ଦ୍ଦେଶରେ ଭୋକରେ ରହି ସାମୁହିକ ଭାବେ ସଡ଼ଚାଳିଶ ଜଣ ଆତ୍ମହତ୍ୟା କରିଛନ୍ତି କେନିଆ ଚଉରାଅଶୀ ବର୍ଷ ପରେ ଆଠଶହ ଚଉଷଠି ସୈନ୍ୟଙ୍କ ସହ ବୁଡ଼ିଯାଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଜାହାଜ ଠାବ ଜାପାନ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ବର୍ଲିନ୍ ମସ୍କୋ ସହ ସମସ୍ତ ଚୁକ୍ତି ପ୍ରତ୍ୟାହାର କରି ନେଇଛି ଭାରତ ଯାତ୍ରା ପୂର୍ବରୁ ହୋମ୍ୱାର୍କ କରିବା ଆବଶ୍ୟକ ନେପାଳ ପ୍ରଧାନମନ୍ତ୍ରୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଆଜି ଅର୍ଥାତ୍ ଏପ୍ରିଲ ଚବିଶରେ ଜନ୍ମଦିନ ସଚିନ ଆଜି ପଚାଶ ବର୍ଷ ପଦାର୍ପଣ କରିଛନ୍ତି